ପୁଅକୁ ଟିକେ ସାହାଯ୍ୟ କରନ୍ତୁ। କିଡିକି ନଷ୍ଟ ହେଇଯାଇଛି, 2 ମାସ ହେଇଗଲାଣି ମେଡିକାଲ ରହିଛି। ବକଟ ବକଟ ଛୁଆ ତାର, କାର୍ଡ ପଇସା ସବୁ ସରିଲାଣି। କେମିତି ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ ଆପଣ ମାନେ, ତମକୁ ଅନୁରୋଧ କରୁଛି ମତେ ସାହାଯ୍ୟ କର। ଏ ଗରିବ ମା ପାଇଁ ମୁଁ ସମସ୍ତଙ୍କ ପାଖରେ ଭିକ ମାଗୁଛି ଆଜ୍ଞା। ତାଙ୍କ ପୁଅର 2ଟି କିଡନୀ ନଷ୍ଟ ହେଇଯାଇଛି। ଏବେ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଉତ୍କଳ ହସ୍ପିଟାଲରେ। ଭାଇଙ୍କ ଘର ହଉଛି ଯାଜପୁର। ଗରିବ କଥା କହିଲେ ନ ସରେ ଆଜ୍ଞା। ତାଙ୍କ ବାପା ଜଣେ ଦିନ ମଜୁରିଆ କାମ କରନ୍ତି। ଏ ଭାଇ ଜଣକ ରାଜମିସ୍ତ୍ରୀ କାମ କରି ଘର ପରିବାର ପୋଷନ୍ତି। ଆଜି ମେଡିସିନ କିଣିବା ଦୂର କଥା, ଖାଇତେ ବି ପାଉନାହାନ୍ତି ଆଜ୍ଞା। ଓଡ଼ିଶାବାସୀ ଆପଣମାନଙ୍କ ପାଖରେ ମୁଁ ଭିକ ମାଗୁଛି। ଏ ଗରିବ ଭାଇ ପାଇଁ ନା ଟଙ୍କାଟେ ହେଲେ ବି ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଉ ଏ ଗରିବ ଭାଇ ପାଇଁ ଏ ଭିଡ଼ିଓକୁ ଟିକେ ନିହାତି ସେୟାର କରନ୍ତୁ। ହୁଏତ ବାକି ଲୋକ ଭିଡ଼ିଓ ଦେଖିଲା ପରେ ଭାଇଙ୍କୁ କିଛି ସାହାଯ୍ୟ ମିଳିଯାଉ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି। ଭାଇଙ୍କ ଘର ହେଉଛି ଯାଜପୁର। ଆଜ୍ଞା କେହି ବି ଅବହେଳା କରିବେନି ଆଜ୍ଞା। ମୁଁ ବି ମୋ ସକ୍ଷମ ଅନୁଯାୟୀ ସାହାଯ୍ୟରେ ହାତ ବଢ଼ାଇବି। ଭାଇଙ୍କର ଫୋନ୍ ପେ, ଗୁଗୁଲ ପେ ନମ୍ବର ମୁଁ ଡିଟେଲ୍ସ ଦେଇଦେଉଛି। ତାଙ୍କ ସହିତ କଥା ହେଇକି ବି ଆପଣମାନେ ସାହାଯ୍ୟର ହାତ ବଢ଼ାଇ ପାରିବେ। ସୀତାରାମ କେହି ବି ଅବହେଳା କରିବେନି ଆଜ୍ଞା, ପ୍ଲିଜ୍।